ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ନିତ୍ୟ କାମ କରିସାରିଲା ପରେ ପଳେଇ ଆସିଥିଲି ଚଉରାରେ ପାଣି ଦେବା ପାଇଁ। ତ ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି ଚଉରା ପାଖରୁ। ତ ପୂଜା ସାରି ଆସିକି ସମସ୍ତଙ୍କ ପାଇଁ ଆଳୁ ଭାଜି ଦେଇଥିଲି। ଆଜି ସମସ୍ତେ କହିଲେ କି ଚୁଡ଼ା ତା ସହିତ ମୁଢ଼ି ଖାଇବେ ଭଜା ଦେଇକି। ତ ସେଥିପାଇଁ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ତ କରିଦେଇଥିଲି ମୁଁ ଭଜା। ତ ପ୍ରଥମେ ଆଣିକି ୟାଙ୍କୁ ଦେଇଦେଇଥିଲି ଖାଇବା ପାଇଁ। ତ ଇଏ ଆଜି ବାହାରକୁ ଯିବାର ଥିଲା କାମ, ତ ୟାଙ୍କୁ ଆସିକି ବାଟେ ଦେଇ ଦେଇଥିଲି। ତ ସେ ପଳେଇଗଲା ପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ତ ମୁଁ ଆଜି ଏକା ବସିଥିଲି ଖାଇବା ପାଇଁ, ତ ସମସ୍ତେ କାମର ବ୍ୟସ୍ତ ଥିଲେ। ତ ମୁଁ ଖାଇସାରିକି ପଳେଇ ଆସିଥିଲି ଗାଧୁଆ ସମୟ ପାଇଁ ରୋଷେଇ କରିବା ପାଇଁ। ତ ଆଜି ଯେହେତୁ ଗୁରୁବାର, ତ ଆଜି ସବୁ ସାଧା ହେଇଥିଲା। ତ ବାଇଗଣ ଆଳୁ ଝୋଳ କରିସାରିଲା ପରେ ଟମାଟୋ ଖଟା କରିଦେଇଥିଲି। ତ ମା ଆଣି ଦେଇଥିଲେ ଶାଗ। ତ ଗୁରୁବାର ଯେହେତୁ ଶାଗ ନହେଲେ ଟିକେ ଭଲ ଲାଗେନି, ତ ସେଥିପାଇଁ ମା ଆଣି ଦେଇଥିଲେ ତ ଶାଗ। ତ ସେଥିପାଇଁ ରସୁଣ ଦେଇକି ଛୁଙ୍କ ମାରି ଦେଇଥିଲି। ତ ସବୁ ରୋଷେଇବାସ କରିସାରିଲା ପରେ ଇଏ ଆସିକି ପୁଣି ଥରେ କହିଲେ କି ପଛର ମୋ ପାଇଁ ଦହି ବାଇଗଣ କର। ତ ଆପଣମାନେ କହିବେ କି ରୋଷେଇ କରିସାରିଲା ପରେ ପଛରେ ଆପଣଙ୍କୁ ରୋଷେଇ କରିବା ପାଇଁ କହିଲେ ଆପଣଙ୍କୁ କେମିତିକା ଲାଗେ? ତ ପୁଣି ଥରେ ତାଙ୍କ କଥା ମାନିକି ଫେର ଆଉ ଥରେ ଦହି ବାଇଗଣ କଲି। ତ ଦହି ବାଇଗଣ କରିସାରିଲା ପରେ ଆମେମାନେ ସମସ୍ତେ ବସିଗଲୁ ଖାଇବା ପାଇଁ। ହଁ ସାଙ୍ଗମାନେ, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆମେ ସମସ୍ତେ ବସେଇଥିଲୁ ଖାଇ। ତ ଖାଇସାରିକି ସନ୍ଧ୍ୟା ପୂର୍ବରୁ ବାସି କାମ